ସରକାର ଅଚିନ୍ତା ନିଦରେ ଶୋଇଛନ୍ତି ରାଜ ମହଲରେ। ଆମେ ରାଜ ରାସ୍ତାରେ ଆସିକି ବସିଛୁ କାଲି ଠାରୁ, ଏପର୍ଯ୍ୟନ୍ତ ଆମ କଥା ଶୁଣାଯାଉନି। କାଲି ଠାରୁ ଆମେ ରାଜ ରାସ୍ତାରେ ବସିଛୁ, ପିଏମ୍ଜିରେ ଆସି ବସିଛୁ, ଏପର୍ଯ୍ୟନ୍ତ ସରକାର ନା ତାଙ୍କ କୌଣସି ଇଏ ଶୁଣୁଛନ୍ତି ନା ଆମକୁ ନ୍ୟାୟ ଦେଉଛନ୍ତି। ଆମେ ନ୍ୟାୟ ଭିକ୍ଷା ମାଗୁଛୁ, ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ଆମ କଥା କୌଣସି ଆମ ପୀଡ଼ିତ ପରିବାରଙ୍କ କଥା ଶୁଣା ହେଉନି। ଦୀର୍ଘ ଦିନ ଧରିକି ଆମେ ନ୍ୟାୟ ମାଗିଛୁ, ସରକାର କରୁଛନ୍ତି କ'ଣ? ସରକାର ଅଚିନ୍ତା ନିଦରେ ଶୋଇଛନ୍ତି ରାଜ ମହଲରେ। ଆମେ ରାଜ ରାସ୍ତାରେ ଆସିକି ବସିଛୁ କାଲି ଠାରୁ, ଏପର୍ଯ୍ୟନ୍ତ ଆମ କଥା ଶୁଣାଯାଉନି। ଆମର ଦାବି ରହୁଛି ସିବିଆଇ ତଦନ୍ତ ଆମକୁ ତୁରନ୍ତ ଦିଆଯାଉ, କାହିଁକି ନା ପୋଲିସ ଡିପାର୍ଟମେଣ୍ଟ ଆମକୁ ନ୍ୟାୟ ଦେଇପାରିଲା ନାହିଁ, ଓଲଟି ମାନସିକ ନିର୍ଯାତନା ଦେଲା। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଲେ ହିଁ ଆମେ ନ୍ୟାୟ ପାଇପାରିବୁ। ସେଥିଲାଗି ଆମେ ପୀଡ଼ିତ ପରିବାର ରାଜ ରାସ୍ତାରେ କାଲି ଠାରୁ ବସିଛୁ, ଆମକୁ ନ୍ୟାୟ ଦରକାର, ଆମର ସିବିଆଇ ତଦନ୍ତ ଦରକାର। ସରକାରଙ୍କ କାନରେ ଏପର୍ଯ୍ୟନ୍ତ କ'ଣ ଶୁଭା ଯାଉନି ଆମ ପୀଡ଼ିତ ମାଆଙ୍କ ଆଖି ଲୁହ? ଆଜ୍ଞା, ଆମେ ଆଶା ଭରସା ନେଇକି ଆସୁଛୁ, କିନ୍ତୁ ଆମ ପୀଡ଼ିତ ପରିବାରଙ୍କ କଥା ଶୁଣୁନାହାନ୍ତି ସରକାର। ଚୁପଚାପ ବସି ଯାଉଛନ୍ତି, ଅଣଦେଖା କରୁଛନ୍ତି, ଆଉ କହୁଛନ୍ତି ଯେଉଁ ପୀଡ଼ିତ ପରିବାର ଆମର ଯେଉଁ ଆଖି ଲୁହରେ ସରକାର ନିଶ୍ଚିନ୍ତ ଇଏ ହେବେ, କାହିଁକି ନା ଆମେ ଦୀର୍ଘ ଦିନ ଧରିକି ନ୍ୟାୟ ମାଗୁଛୁ। ଆଜ୍ଞା, ମୋ ଅଢ଼େଇ ବର୍ଷ ହେଲାଣି, ମୋ ଛୁଆ ନିଖୋଜ ହେଲାଣି, ଅପହରଣ ହେଲାଣି, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ସବୁ ପୀଡ଼ିତ ପରିବାରଙ୍କ ସହିତ ବସିକି ସବୁଆଡ଼କୁ ଯାଇଛୁ। ସରକାରଙ୍କ ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ଆଜ୍ଞା, ଆମେ କ'ଣ କରିବୁ? ଆମେ ତ ରାଜ ରାସ୍ତାରେ ଆସି କାଲି ଠାରୁ ବସିଛୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ଏଇଠି ହିଁ ବସିକି ରହିବୁ।